ହ୍ୟାଲୋ ପିଲାମାନେ, ଆଜି ଆମେମାନେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ସପ୍ତମ ବିଷୟ ଜାପାନ ଅନୁଭୂତି ବିଷୟଟିକୁ ପଢ଼ିବା ଏବଂ ତାକୁ ବୁଝିବା, ତା'ର କ୍ୱେଶ୍ଚିନ୍ ଆଲୋଚନା କରିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନକରି ଫାର୍ଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ତୁମକୁ ନିଶ୍ଚିନ୍ତ ଏ ଭିଡ଼ିଓଟି ଭଲ ଲାଗିବ। କାହିଁକିନା ଜାପାନର ଅନୁଭୂତି ଆମେମାନେ ନୂଆ କଥା ଜାଣିବା, ଜାପାନ ଦେଶ ବିଷୟରେ ଜାଣିବା ଏବଂ ତା'ର କ୍ୱେଶ୍ଚିନ୍ ଆଲୋଚନା କରିବା। ତେଣୁ ତୁମେମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବ ଏବଂ ଯଦି ତୁମମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ତୁମେମାନେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ। ତେଣୁ ଚାଲ ଆମେ ପଢ଼ିବା ଜାପାନ ଅନୁଭୂତି। ଆକୁ ଲେଖିଛନ୍ତି ସନାତନ ପଣ୍ଡା। ତେଣୁ ତାକୁ ଆମେ ଲେଖକଙ୍କ ପରିଚୟ, ସବୁବେଳେ ଲେଖକଙ୍କ ନାଁଟା ମନେ ରଖୁଥିବ, ସରଳାର୍ଥ ପଢ଼ିଲେ ଲେଖକଙ୍କର ନାଁଟା ମନେ ଥିଲେ ତୁମେ ଲେଖିପାରିବ। ତେଣୁ କହିଛି ଜାପାନକୁ ସୂର୍ଯ୍ୟୋଦୟର ଦେଶ ବୋଲି କୁହାଯାଏ। ଲେଖକ ସେହି ଦେଶକୁ ଥରେ ହେଲେ ମଧ୍ୟ ଯିବାକୁ ଅଭିଳାଷ ପୋଷଣ କରିଥିଲେ, ସମୟକ୍ରମେ ତାଙ୍କୁ ସେ ସୁଯୋଗ ମିଳିଲା। 2009 ଜୁନ୍ ମାସ 9 ଭାରତର ବିଭିନ୍ନ ଅଞ୍ଚଳର କେତେଜଣ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ସେ ନୂଆଦିଲ୍ଲୀ ଯାତ୍ରା କଲେ। ସକାଳ 7 ସେମାନେ ଜାପାନର ରାଜଧାନୀ ଟୋକିଓ ନିକଟସ୍ଥ ନରିତା ବିମାନବନ୍ଦରରେ ସେମାନେ ଓହ୍ଲାଇଲେ। ଯଦିଓ ସେ ସମୟ ଜାପାନୀ ଘଣ୍ଟାରେ 7 ବାଜିଥିଲା, ଭାରତୀୟ ଘଣ୍ଟାରେ ତାହା ଥିଲା 3:30। ସେତେବେଳେ ଜାପାନରେ ସୂର୍ଯ୍ୟୋଦୟ ହୋଇଥାଏ। ଲେଖକ ଅନ୍ୟମାନଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥିବା ସଂଯୋଜିକାମାନଙ୍କ ସହିତ ସମସ୍ତେ ବସ୍ ଯୋଗେ ଟୋକିଓର ଏକ ହୋଟେଲକୁ ଗଲେ। ଟୋକିଓର ରାସ୍ତାଘାଟ ଚକଚକ୍। ରାସ୍ତାର ଅଧିକାଂଶ ଲୋକ ସାଇକେଲ ଅଥବା 4-ଚକିଆ ଯାନରେ ଯିବା ଆସିବା କରନ୍ତି। ସେମାନେ ପରିବେଶ ପ୍ରେମୀ ଓ ପରିଶ୍ରମୀ। ସେଠାରେ ରାସ୍ତାର ଛକମାନଙ୍କରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଲାଇଟ୍ର ସଙ୍କେତ ହିଁ ଯଥେଷ୍ଟ, କାରଣ ସେମାନେ ଶୃଙ୍ଖଳିତ। ଆମ ଦେଶମାନଙ୍କରେ କ'ଣ ହେଉଛି, ଟ୍ରାଫିକ୍ ପୋଲିସ ରାସ୍ତାରେ ଥାଇ ମଧ୍ୟ ଆମକୁ ଯାହା ବି ଆମକୁ ସଚେତନ କରାଇଲେ ମଧ୍ୟ, ରାସ୍ତାର ନିୟମ ବୁଝାଇଲେ ମଧ୍ୟ ଆମେମାନେ ତାକୁ ପାଳନ କରୁନାହୁଁ। କିନ୍ତୁ ଜାପାନରେ କ'ଣ ହେଇଛି, ସେମାନେ ଲାଇଟ୍ ସଙ୍କେତକୁ ସେମାନେ ମାନୁଛନ୍ତି ଏବଂ ସେଇ ନିୟମ ଅନୁସାରେ ସେମାନେ ଚାଲୁଛନ୍ତି। ତେଣୁ ସେମାନେ ଦେଖ କେତେ ଶୃଙ୍ଖଳିତ, ଆମ ଭାରତୀୟମାନେ କେତେ ବିଶୃଙ୍ଖଳିତ, ଏଉଠୁ ତୁମେମାନେ ବୁଝିପାରୁଥିବ। ଜାପାନର ଦୋକାନରେ ଦୋକାନୀ ନଥାନ୍ତି। ଆଉ ଗୋଟେ ଭଲ ପଏଣ୍ଟ ଦେଖ, ହେ ଜାପାନ ଆଉ ଆମ ଦେଶ ଭିତରେ ତୁଳନା କର। ଦେଖ ଜାପାନରେ ଦୋକାନରେ ଦୋକାନୀ ନଥାନ୍ତି। ଦୋକାନମାନଙ୍କରେ ସମସ୍ତ ସାମଗ୍ରୀ କାଚ ଆଲମିରାରେ ସଜାସଜି ହୋଇ ରହିଥାଏ। ଗ୍ରାହକମାନେ ଜାପାନୀ ମୁଦ୍ରା ଏନ୍ ପକାଇବା ସହିତ, ତାଙ୍କ ଜାପାନୀ ମୁଦ୍ରା ବା କଏନ୍କୁ ଏନ୍ କହନ୍ତି, ଏଇ ଏନ୍ ପକାଇବା ସହିତ ଚାହୁଁଥିବା ଜିନିଷ ପାଖରେ ଥିବା ସୁଇଚ୍ଟିକୁ ଟିପିଦେଲେ ତାହା ଆପେ ଆପେ ବାହାରି ଆସେ। ଜାପାନର ସବୁଠାରୁ ଆକର୍ଷଣୀୟ ହେଉଛି ପରିଷ୍କାର ପରିଚ୍ଛନ୍ନତା ଓ ସବୁଜ ପରିବେଶ। ସେମାନେ ଦୈନନ୍ଦିନ ଜୀବନରେ ଆବର୍ଜନାର ପରିମାଣ କମାଇବା ପାଇଁ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି। ସେମାନେ ଖାଇବା ସମୟରେ ଖାଦ୍ୟ ନଷ୍ଟ କରନ୍ତି ନାହିଁ। ସେମାନେ ଥରେ ବ୍ୟବହାର ପରେ କୌଣସି ଜିନିଷକୁ ଫୋପାଡ଼ି ନଦେଇ ତାହାର ପୁନର୍ବ୍ୟବହାର ଆଉ ବିଷୟରେ ଚିନ୍ତା କରନ୍ତି। କେଉଁଗୁଡ଼ିକ ପୁନଃଚକ୍ରଣ ସମ୍ଭବ, କେଉଁଗୁଡ଼ିକ ଦାହ୍ୟ ଏବଂ ଅଦାହ୍ୟ, ସେହି ବିଷୟରେ ସେ ଚିନ୍ତା କରନ୍ତି ଏବଂ ସେହି ହିସାବରେ ଡଷ୍ଟବିନ୍ରେ ପକାଇଥାନ୍ତି। ଦେଖ ସେମାନଙ୍କର କେତେ ଭଲ ଗୁଣ, ସେମାନେ ଜିନିଷ ନଷ୍ଟ କରନ୍ତି ନାହିଁ ଏବଂ ଯେଉଁଗୁଡ଼ିକ ଦ୍ୱିତୀୟ ଥର ୟୁଜ୍ ହୋଇପାରିବ ତାକୁ ସେମାନେ ୟୁଜ୍ କରି ଲଗାଇଥାନ୍ତି। ଏବଂ ତାଙ୍କ ସବୁଠାରୁ ଭଲ ପଏଣ୍ଟ ଦେଖ, ଜାପାନ ତାଙ୍କ ଦୋକାନରେ କେହି ରହନ୍ତି ନାହିଁ। ତୁମେମାନେ କଏନ୍ ପକାଇ, ସେମାନେ କଏନ୍ ପକାଇଦେଇ ଗୋଟେ ସୁଇଚ୍ ଟିପିଦେଲେ ଯେଉଁ ଜିନିଷ ଦରକାର ସେହି ଜିନିଷ ଆସିଗଲେ ଏବଂ ତା'ର ଯେତେ ଟଙ୍କା ଲେଖା ହେଇଥିବ ତା'ର ଦାମ ସେମାନେ ଦେଇଦେଲେ ଆସିଲେ। କିନ୍ତୁ ଆମ ଦେଶମାନଙ୍କରେ କ'ଣ, ଯଦି ଦେଖିଲେ ଦୋକାନରେ କେହି ନାହାନ୍ତି, ସାଧାରଣତଃ କ'ଣ ଲୋକମାନେ ସବୁ ଜିନିଷ ବହି ଘରକୁ ନେଇ ଆସିବେ। ତେଣୁ ଏଇଟା ହେଉଛି ଜାପାନ ଆଉ ଆମ ଦେଶ ମଧ୍ୟରେ କେତେ ତଫାତ୍ ଦେଖ। ତା'ପରେ ଦେଇଛି କ'ଣ ନା, ଜାପାନର ଓକିନାୱା ରାଜ୍ୟର ୟୋମୋଇ ସିନିୟର ହାଇସ୍କୁଲରେ ଲେଖକ ଗୋଟେ ଦିନ କଟାଇଥିଲେ। ସେ ଦେଶରେ 70% ଲୋକ ସାକ୍ଷର, ସେମାନେ ବହୁତ ଲୋକ ସେଠି ସବୁ ପାଠ ପଢ଼ୁଛନ୍ତି, ଅଧିକାଂଶ ଲୋକ କମ୍ ନିରକ୍ଷର କିନ୍ତୁ ସାକ୍ଷର ଅଧିକ। 15 ବୟସ ପର୍ଯ୍ୟନ୍ତ ଶିକ୍ଷା ବାଧ୍ୟତାମୂଳକ। ଶିଶୁମାନେ 4-6 ବୟସ ପର୍ଯ୍ୟନ୍ତ 3 KG ସ୍କୁଲକୁ ଯାଆନ୍ତି। 7-12 ବୟସ ପର୍ଯ୍ୟନ୍ତ 6 ପ୍ରାଥମିକ ଶିକ୍ଷା, 13-15 ବୟସ ପର୍ଯ୍ୟନ୍ତ 3 ଜୁନିୟର ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ। ଏହାପରେ 16-18 ବୟସ ପର୍ଯ୍ୟନ୍ତ 3 ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ। ତେଣୁ ଏତେ ଯେତେବେଳେ ବାଧ୍ୟତାମୂଳକ ସେମାନେ ପଢ଼ିବେ ତେଣୁ ସେମାନଙ୍କ ସାକ୍ଷରତା ହାର ଅଧିକ। ଜାପାନରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ।
ସେ ଛାତ୍ରମାନେ ଗଣିତ ବିଜ୍ଞାନରେ ମଧ୍ୟ ଭଲ କରନ୍ତି। ସେଠାକାର ସ୍କୁଲରେ ପାଠ ସହିତ ଶାରୀରିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଏ। ଛାତ୍ରଛାତ୍ରୀମାନେ ସଫେଇ କାର୍ଯ୍ୟ ନିଜେ କରିଥାନ୍ତି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଜାପାନୀମାନେ ପରିଶ୍ରମୀ ଓ କର୍ମଠ। ସେମାନେ ଶୃଙ୍ଖଳିତ ଓ ସମୟାନୁବର୍ତ୍ତୀ। ସେଠାରେ ନିର୍ଦ୍ଧାରିତ ସମୟରେ ସଭା ସମିତି ଆରମ୍ଭ ହୁଏ ଏବଂ ଶେଷ ହୁଏ। ସେମାନେ ସ୍ୱଭାବରେ ଅତି ସରଳ ଓ ନମ୍ର। ସେମାନେ ଛୋଟ ଛୋଟ କଥା ପାଇଁ ମଧ୍ୟ ଅନ୍ୟକୁ ପ୍ରଶଂସା କରନ୍ତି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ସେମାନେ ସମୟାନୁବର୍ତ୍ତିତା, ଠିକ୍ ସମୟରେ ଠିକ୍ କାମ କରନ୍ତି। ଆମ ଦେଶ ଭଳି ନୁହେଁ, ଯଦି 10ଟାରେ କହିଥିବେ ଆମ ଦେଶରେ ସମସ୍ତେ ଛୋଟ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ନେତା ମନ୍ତ୍ରୀମାନେ ମଧ୍ୟ ଯଦି 10ଟା କହିଥିବେ ଆସିବେ 12ଟାରେ, ଯଦି 12ଟା କହିଥିବେ ଆସିବେ 2ଟାରେ। କିନ୍ତୁ ସେମାନେ ସମୟାନୁବର୍ତ୍ତି, ଯଦି 10ଟା କହିଛନ୍ତି ମାନେ ରାଇଟ୍ 10ଟାରେ ହିଁ ଆସି ପହଞ୍ଚିବେ। ତାଙ୍କର ସମୟ ଜ୍ଞାନ ବହୁତ। ସେମାନେ ସମୟାନୁବର୍ତ୍ତିତା ଜାଣିଛନ୍ତି। ସେମାନେ ସମସ୍ତ କାର୍ଯ୍ୟ ନିର୍ଦ୍ଧାରିତ ସମୟ ଅନୁସାରେ ହିଁ କରିଥାନ୍ତି। 1 ମିନିଟ୍ ବିଳମ୍ବକୁ ମଧ୍ୟ ସେମାନେ ପସନ୍ଦ କରନ୍ତି ନାହିଁ। ଏ ସମ୍ପର୍କରେ ଗୋଟେ ଅନୁଭୂତି ଶୁଣ। ଜାପାନରେ ପ୍ରାତଃ ଭୋଜନ ସମୟ 7:30 to 8:00। ପ୍ରାତଃ ଭୋଜନ ମାନେ କ'ଣ ନା ସକାଳ ଯେଉଁ ଖାଦ୍ୟ ଖାଆନ୍ତି ଜଳଖିଆ, ସେଇଟା। ମାତ୍ର 7:30 ସମୟରେ ମୁଁ ଦେଖିଲି 3 ଜଣ ପିଲା ପ୍ରାତଃ ଭୋଜନ ପାଇଁ ଆସିନାହାନ୍ତି। ମୁଁ ଦେଖିଲି ମାନେ କିଏ ଲେଖକ ଯାଇଛନ୍ତି, ସେ ତାଙ୍କ ଅନୁଭୂତି କହୁଛନ୍ତି। ତେଣୁ ଅନୁସନ୍ଧାନ କରି ଜାଣିଲେ ଯେ ସେମାନେ ନିଘୋର ନିଦରେ ଶୋଇଛନ୍ତି। ମୁଁ ସେମାନଙ୍କୁ ନିଦରୁ ଉଠାଇ ତୁରନ୍ତ ପ୍ରସ୍ତୁତ ଆସିବାକୁ କହିବା ସଙ୍ଗେ ସଙ୍ଗେ ସେମାନଙ୍କ ପାଇଁ ଜଳଖିଆ ରଖିବାକୁ ଅନୁରୋଧ କଲି। ମୋର ଅନୁରୋଧ ସହିତ ସେମାନେ ଠିକ୍ 8ଟା ବେଳେ ଜଳଖିଆ ପ୍ରକୋଷ୍ଠର ଦ୍ୱାର ବନ୍ଦ କରିଦେଲେ। ପିଲା 3 ଜଣ ପ୍ରସ୍ତୁତ ହୋଇ ଆସିବା ବେଳକୁ 8:02 ହୋଇଯାଇଥାଏ। ମାତ୍ର 2 ମିନିଟ୍ ବିଳମ୍ବରେ ଆସିଥିବା ଭାରତୀୟ ଛାତ୍ର 3 ଜଣଙ୍କୁ ସେଦିନ ପ୍ରାତଃ ଭୋଜନରୁ ବଞ୍ଚିତ ହେବାକୁ ପଡ଼ିଥିଲା। ମୁଁ ଦାୟିତ୍ୱରେ ଥିବା ଜାପାନୀ ସଂଯୋଜିକାଙ୍କୁ ଜଣାଇଲି। ସେ କହିଲେ ମୁଁ ଦୁଃଖିତ, ସେମାନେ ଠିକ୍ ସମୟରେ ଆସିଲେ ନାହିଁ, ତେଣୁ ମୁଁ ସାହାଯ୍ୟ କରିବାକୁ ଅସମର୍ଥ। ତେଣୁ ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ସମୟାନୁବର୍ତ୍ତିତା ସବୁଥିରେ ରହିବା ଦରକାର। ସମୟାନୁବର୍ତ୍ତି ରହିଲେ ଆମେ ଲେଟ୍ ହେବାନି, ସବୁ ଠିକ୍ ଠିକ୍ ଆମର ହେଇପାରିବ। ତ ସେଇଟା ଆମ ଦେଶର ଅଭାବ ବୋଲି ଆମ ଦେଶ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛି। ଜାପାନରେ ସଭା ସମିତି ନିର୍ଦ୍ଧାରିତ ସମୟରେ ଆରମ୍ଭ ହୁଏ, ଶେଷ ହୁଏ। ଜାପାନୀମାନେ ଭାଷଣକୁ ପସନ୍ଦ କରନ୍ତି। ସେମାନେ ଖୁବ୍ କମ୍ କଥା କୁହନ୍ତି ଓ ସଭାରେ ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚନ୍ତି। ଜାପାନୀମାନେ ସ୍ୱଭାବରେ ଅତି ସରଳ ନମ୍ର। ତେଣୁ ବୁଝିପାରିଲେ ସେମାନଙ୍କର ନୀତି ନିୟମ କ'ଣ, ତାହେଲେ ଏହିସବୁ ହେଉଛି ଆମର ବିଷୟଟି ଜାଣିଲେ। ଏବେ ଆମେ ତାର କ୍ୱେଶ୍ଚିନ୍ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଦେଇଛି, ଦେଖ ଜାପାନ ଦେଶ ଆଉ କେଉଁ ନାମରେ ଜଣାଶୁଣା। ଆମେ ଏବେ ପଢ଼ିଲେ ଜାପାନ ଦେଶ ସୂର୍ଯ୍ୟୋଦୟର ଦେଶ ନାମରେ ଜଣାଶୁଣା। ଜାପାନର ସମୟ ଓ ଭାରତର ସମୟ ମଧ୍ୟରେ କେତେ ତଫାତ ଥାଏ ନା? ଜାପାନର ସମୟ ଓ ଭାରତର ସମୟ ମଧ୍ୟରେ 3 ଘଣ୍ଟା 30 ମିନିଟ୍ର ତଫାତ ଥାଏ। ଜାପାନର ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ କିପରି ହୋଇଥାଏ? ଜାପାନର ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ ଟ୍ରାଫିକ୍ ଲାଇଟ୍ର ସଙ୍କେତ ଦ୍ୱାରା ହୋଇଥାଏ। ଜାପାନୀମାନେ ବର୍ଜ୍ୟବସ୍ତୁରୁ କ'ଣ ସବୁ ବ୍ୟବହାର୍ଯ୍ୟ ପଦାର୍ଥ ତିଆରି କରିଥାନ୍ତି? ଜାପାନୀମାନେ ବର୍ଜ୍ୟବସ୍ତୁରୁ ନାନା ରଙ୍ଗର ପୋଷାକ, ବୋତଲ, ଟ୍ରେ ଏବଂ କାର୍ଟୁନ୍ ଇତ୍ୟାଦି ତିଆରି କରିଥାନ୍ତି। ଜାପାନୀମାନେ ଅନ୍ୟମାନଙ୍କୁ କିପରି ଅଭିବାଦନ ଜଣାଇଥାନ୍ତି? ଜାପାନୀମାନେ ଅନ୍ୟମାନଙ୍କୁ ଅତି ସରଳ ଓ ନମ୍ର ଭାବରେ ପୁରା ଅଣ୍ଟାଠାରୁ ନଇ ଅଭିବାଦନ ଜଣାଇଥାନ୍ତି। ତାପରେ 2 ନମ୍ବର ଦେଇଛି, ଦେଖ ଖ ସ୍ତମ୍ଭକୁ ଯୋଡ଼ିବା, ଏଠି ଯୋଡ଼ା ଶବ୍ଦ ଲେଖିବା। ମୁଁ ଏଠି ଯୋଡ଼ି ଦେଇଛି, ତୁମେମାନେ ତାକୁ ଲେଖିବ। ଖାଲ ଯେପରି ହେଇଛି ଖାଲ ଢିପ, ସେଭଳି ଖେଳ କୁଦ, ଧୂଳି ମାଟି, ସଭା ସମିତି, ଯାନ ବାହନ, ଯନ୍ତ୍ରପାତି, ରାସ୍ତାଘାଟ, ଏମିତି ସବୁ ଯୋଡ଼ା ଶବ୍ଦ ଲେଖିଦେବ। 3 ନମ୍ବର ଦେଇଛି, ବନ୍ଦନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ମୁଁ ଡ୍ୟାସ୍ ଯିବି, ତୋତେ ତୋ ପାଇଁ ପୋଷାକ କିଣିଦେବି। ତେବେ ତୋ ପାଇଁ ପୋଷାକ କିଣିଦେବି। କହୁଛି ଏଠି ତ ଏବଂ ସେମିତି ଯଦି ମଧ୍ୟ ବସେଇବ, ଆ ଭିତରୁ କେଉଁଟା? ନା ମୁଁ ଯଦି ଯିବି, ସେମିତି ଖ ଦେଇଛି ରୀତି, ଯେମିତି ରୂପରେ ସୁନ୍ଦର, ଡ୍ୟାସ୍ ଗୁଣରେ ମଧ୍ୟ ଅଧିକାର। ନାହିଁ କ'ଣ ହେବ ଏଠି? ସେମିତି ଯେମିତିକୁ ସେମିତି ବସିଲା। ବାପା ପୋଷାକ, ଡ୍ୟାସ୍ ମିଠେଇ ଦେଲେ। ପୋଷାକ କ'ଣ ଏବଂ ମିଠେଇ ଦେଲେ? ତାହେଲେ ଘ ଦେଇଛି, ତୁ ଆସିବା ବେଳେ ତୋ ଅପାକୁ ସାଙ୍ଗରେ ଆଣିବୁ ମଧ୍ୟ। ତୁ ତ ଆଗରୁ ତାଙ୍କୁ ଦେଖିନଥିଲୁ, ତେବେ ଚିହ୍ନିଲୁ କିପରି? ଏଠି ତ ବସିଲା। ସେମିତି 4 ନମ୍ବର ଦେଇଛି, ତଳ ଶବ୍ଦ ଗୁଡ଼ିକର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ଲେଖିବା। ଯେମିତି ଶିକ୍ଷିକା, ଶିକ୍ଷିକାର କ'ଣ ହେବ ନା ଶିକ୍ଷକ, ପରିଚାରିକାର ପରିଚାରକ, ସଂଯୋଜିକା ସଂଯୋଜକ, ଛାତ୍ର ଛାତ୍ରୀ, ବୟସ୍କ ବୟସ୍କା। 5 ନମ୍ବର ଦେଇଛି, କାରଖାନାରେ ବହୁତ ଯନ୍ତ୍ରପାତି ଖଞ୍ଜା ଯାଇଛି। ଏହି ବାକ୍ୟରେ ଯେଉଁ ଶବ୍ଦ ତଳେ ଗାର ଦିଆଯାଇଛି ତାହା ଏକ କ୍ରିୟାପଦ। ସେହିପରି ତଳ ବାକ୍ୟଗୁଡ଼ିକୁ ଯେଉଁ ଶବ୍ଦଗୁଡ଼ିକ କ୍ରିୟାପଦ ତା ତଳେ ଗାର ଦେବା। ଆମେ ନରିତା ବିମାନବନ୍ଦରରେ ଓହ୍ଲାଇଲୁ।
ତାହେଲେ ଏଥିରେ କିଏ ହେବ କ୍ରିୟାପଦ ନା ଓହ୍ଲାଇଲୁ, ସେମାନେ ପରସ୍ପର କଥା ହେଉଛନ୍ତି, ହେଉଛନ୍ତି ହେଲା କ୍ରିୟାପଦ। ଜାପାନୀମାନେ ଖୁବ୍ କମ୍ କଥା କୁହନ୍ତି, ଥିଲା କୁହନ୍ତି। ପିଲାମାନେ କାଲି ବଣଭୋଜି କରିବେ କରିବେ। ମୁଁ ଶିକ୍ଷକଙ୍କୁ ମୁଁ ଅସୁବିଧା ଜଣାଇଲି, ହେଲେ ଜଣାଇଲି ହେଉଛି କ୍ରିୟାପଦ। ଛଅ ନମ୍ବର ଦେଇଛି, ଦେଖ ବାମ ପାଖ ଗୋଲେଇର ଶବ୍ଦ ସହିତ ଡାହାଣ ପାଖ ଗୋଲେଇର ସମ୍ପୃକ୍ତ ଶବ୍ଦକୁ ଏକାଠି କରି ଆମେ ଲେଖିବା। ଯେପରି ଦେଇଛି ନିଘୋଡ଼ ନିଦ, ସେହିପରି ଅତ୍ୟନ୍ତ ଆନନ୍ଦ, ଉତ୍କଟ ଗନ୍ଧ, କଠୋର ଦଣ୍ଡ, ଅସହ୍ୟ ଯନ୍ତ୍ରଣା, କୋମଳ ସ୍ୱର। ସାତ ନମ୍ବର ଦେଇଛି, ତଳ ଉକ୍ତି ଗୁଡ଼ିକରେ ରୀତା ଶବ୍ଦଟି ବାରମ୍ବାର ବ୍ୟବହୃତ ହୋଇଛି। ରୀତା ଶବ୍ଦ ବଦଳରେ ଆଉ ଯେଉଁ ପଦ ବ୍ୟବହାର କଲେ ବାକ୍ୟର ଅର୍ଥ ବଦଳିବ ନାହିଁ, ସେହି ପଦକୁ ତା ପାଖ ବନ୍ଧନୀ ମଧ୍ୟରେ ଲେଖିବା। ଯେପରି ରୀତା ଗୋଟିଏ ସୁନ୍ଦର ଝିଅ, ସେ ତୃତୀୟ ଶ୍ରେଣୀରେ ପଢ଼େଇଠୁ ସେ ବସିଲା, ସେମିତି ରୀତାର ଏଠି ଡ୍ୟାସ୍ ଦେଇଛି ଗୋଟିଏ ଗୁଲୁଗୁଲିଆ ଭାଇ ଅଛି। ତାହେଲେ ସେଠି କ'ଣ ବସିବ, ରୀତା ନ ଲେଖି ତାର ଗୋଟିଏ ଗୁଲୁଗୁଲିଆ ଭାଇ ଅଛି। ରୀତାର ବାପା ରୀତା ପାଇଁ ଓ ଡ୍ୟାସ୍ ଭାଇ ପାଇଁ ଦୁଇଟି ଖେଳନା ଆଣିଲେ, ଏଠି କ'ଣ ହେବ ନା ତାଙ୍କ ବାପା ତା ପାଇଁ ଓ ତା ଭାଇ ପାଇଁ ଦୁଇଟି ଖେଳନା ଆଣିଛି ଆଣିଲେ। ତାପରେ ଗ ଦେଇଛି କ'ଣ ନା ରୀତାକୁ ଡ୍ୟାସ୍ ବଡ଼ ଖେଳନାଟେ ଦେଲେ, ତା ଏଠି କ'ଣ ହେବ ରୀତା ଉଠିଗଲେ ତାକୁ ବଡ଼ ଖେଳନାଟେ ଦେଲେ ହେବ। ତାପରେ ଆଠ ନମ୍ବର ଦେଇଛି, ଲୋକଟି ରାସ୍ତାରେ ସାଇକେଲ ଚଲାଇ ଯାଉଛି। ଏହି ବାକ୍ୟରେ ଗାର ଦିଆଯାଇଥିବା ଶବ୍ଦଟି ଗୋଟିଏ ଲୋକକୁ ବୁଝାଉଛି। ବହୁତ ଲୋକ ବୁଝାଇବାକୁ ହେଲେ ବାକ୍ୟଟି ଏପରି ହେବ, ଲୋକମାନେ ରାସ୍ତାରେ ସାଇକେଲରେ ଯାଉଛନ୍ତି, ସେହିପରି ତଳ ବାକ୍ୟ କହିଛି କରିବା ପାଇଁ। ଗାଈଟି ପଡ଼ିଆରେ ଚରୁଥିଲା, ତାକୁ ଆମେ ବହୁବଚନ କରିବା, ଏଠି ମାନେ ଏକ ବଚନରୁ ବହୁବଚନ କିପରି ହେବ, ସେ ଏସବୁ ଗ୍ରାମାର ସବୁ ଶିଖିବ, ଶିଖିଲେ ପରୀକ୍ଷାରେ ବହୁତ ପଡ଼ୁଛି। ତାହେଲେ ଆମେ ଗାଈଟି ଜାଗାରେ ଆମେ ଗାଈମାନେ ଲେଖିବା, ଗାଈମାନେ ପଡ଼ିଆରେ, ସେଠି ଗୋଟେ ଗାଈ ଥିଲା ବୋଲି ଚରୁଥିଲା, ଏଠି ହେବ କ'ଣ ଗାଈମାନେ ଚରୁଥିଲେ। ସେମିତି ଖ ଦେଇଛି, ସେଦିନ ମୁଁ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲି, ସେଦିନ ଆମ୍ଭେମାନେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲୁ, ମୋରୁ ଆମ୍ଭେମାନେ ହେଲା, ମହିଳା ଜଣକ ଆମକୁ ଅପେକ୍ଷା କରିଛନ୍ତି, ମହିଳାମାନେ ଆମକୁ ଅପେକ୍ଷା କରିଛନ୍ତି ହେବ। ବସ୍ଟି କାଲି ଏଠାରୁ ନବରଙ୍ଗପୁର ଯିବ, ତେଣୁ ବସ୍ ଗୁଡ଼ିକ କାଲି ଏଠାରୁ ନବରଙ୍ଗପୁର ଯିବ। କୃଷ୍ଣମୋହନ ବାବୁଙ୍କ ଝିଅଟି ଖୁବ୍ ଚାଲାକ୍, କୃଷ୍ଣମୋହନ ବାବୁଙ୍କ ଝିଅମାନେ ଖୁବ୍ ଚାଲାକ୍। ନଅ ନମ୍ବର ଦେଇଛି, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଜାପାନୀମାନେ ପରିଶ୍ରମ ବୋଲି ଲେଖକ ଜାଣିପାରିଲେ କିପରି, ନା ଜାପାନୀମାନେ ପରିଶ୍ରମ ବୋଲି ଲେଖକ ତାଙ୍କ ଅଙ୍ଗେନି ବା ଅନୁଭୂତିରୁ ଜାଣିବାକୁ ପାଇଲେ। ଖ ଦେଇଛି, ଜାପାନୀମାନଙ୍କର ଡଷ୍ଟବିନ୍ ବ୍ୟବହାର ପ୍ରକ୍ରିୟାରୁ ତୁମେ କ'ଣ ବୁଝୁଛ ଲେଖ, ନା ଜାପାନୀମାନେ ପରିଷ୍କାର ପରିଚ୍ଛନ୍ନତା ଓ ସବୁଜ ସୁନ୍ଦର ପରିବେଶକୁ ଭଲ ପାଆନ୍ତି, ସେମାନେ ବର୍ଜ୍ୟବସ୍ତୁକୁ ଡଷ୍ଟବିନ୍ରେ ପକାନ୍ତି, ତେବେ ଡଷ୍ଟବିନ୍ ବ୍ୟବହାର ପ୍ରକ୍ରିୟାରୁ ସେମାନଙ୍କର ପରିଚ୍ଛନ୍ନତା, ପରିବେଶ ସଚେତନତା ଏବଂ ବର୍ଜ୍ୟବସ୍ତୁର ପୁନଃଚକ୍ରଣର ମନୋଭାବକୁ ସହଜରେ ବୁଝି ହୁଏ। ତା ଗ ଦେଇଛି, ଦେଖ ଜାପାନ ଦେଶର ଶିକ୍ଷା ବ୍ୟବସ୍ଥା ବିଷୟରେ ଯାହା ଜାଣିଛ ଲେଖ। ଜାପାନ ଦେଶର 70% ଲୋକ ସାକ୍ଷର, ସେଠାରେ 15 ବର୍ଷ ବୟସ ପର୍ଯ୍ୟନ୍ତ ଶିକ୍ଷା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ, ଶିଶୁମାନେ 4-6 ବର୍ଷ ବୟସ ପର୍ଯ୍ୟନ୍ତ 3 ବର୍ଷ KG ସ୍କୁଲକୁ ଯାଆନ୍ତି, ଏହାପରେ 7-12 ବର୍ଷ ବୟସ ପର୍ଯ୍ୟନ୍ତ 6 ବର୍ଷ ପ୍ରାଥମିକ ଶିକ୍ଷା ଓ 13-15 ବର୍ଷ ବୟସ ପର୍ଯ୍ୟନ୍ତ 3 ବର୍ଷର ଜୁନିୟର ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ, ଏହାପରେ 16-18 ବର୍ଷ ବୟସ ପର୍ଯ୍ୟନ୍ତ ମଧ୍ୟ 3 ବର୍ଷର ହାଇସ୍କୁଲ ଶିକ୍ଷା ବ୍ୟବସ୍ଥା ରହିଛି। ଏହା ହିଁ ଜାପାନ ଦେଶର ଶିକ୍ଷା ବ୍ୟବସ୍ଥା। ଘ ଦେଇଛି, ଭାରତୀୟ ପିଲା 3 ଜଣ ସେଦିନ ପ୍ରାତଃ ଭୋଜନ ଖାଇପାରିଲେ ନାହିଁ କାହିଁକି, ନା ଜାପାନୀମାନେ ଶୃଙ୍ଖଳିତ ଏବଂ ସମୟାନୁବର୍ତ୍ତୀ, 1 ମିନିଟ୍ ବିଳମ୍ବକୁ ମଧ୍ୟ ସେମାନେ ପସନ୍ଦ କରନ୍ତି ନାହିଁ। ଜାପାନରେ ପିଲାମାନଙ୍କ ପାଇଁ ଜଳଖିଆ ପାଇଁ ନିର୍ଦ୍ଧାରିତ ସମୟ 8ଟାରେ ଅତିକ୍ରାନ୍ତ ହୋଇଥିବାରୁ 8:02 ବିଳମ୍ବରେ ଆସିଥିବାରୁ ଭାରତୀୟ ପିଲା 3 ଜଣ ସେଦିନ ପ୍ରାତଃ ଭୋଜନ ଖାଇପାରିଲେ ନାହିଁ। ମନ ଜାଣି ଫଳ, ଏଥିରୁ ତୁମେ କ'ଣ ବୁଝୁଛ, ନା ଯାହାର ମନରେ ଯେଉଁ ଭାବ ଥାଏ ଅର୍ଥାତ୍ ଯାହାର ମନ ଯେଉଁଭଳି ତାକୁ ସେହିଭଳି ଫଳ ମିଳିଥାଏ, ମନ ଜାଣି ଫଳରୁ ଏହା ବୁଝାପଡ଼େ। ଜାପାନୀମାନେ ଦୋକାନରୁ ନିଜ ବ୍ୟାଗ୍ରେ ଜିନିଷ ଆଣିବାକୁ ପସନ୍ଦ କରିଥାନ୍ତି କାହିଁକି, ନା ଜାପାନୀମାନେ ଅଯଥା ଦୋକାନରୁ ପଲିଥିନ୍ଟି ଆଣିବାକୁ ଇଚ୍ଛା କରନ୍ତି ନାହିଁ, ତେଣୁ ସେମାନେ ନିଜ ବ୍ୟାଗ୍ରେ ଜିନିଷ ଆଣିବାକୁ ପସନ୍ଦ କରନ୍ତି। 10 ନମ୍ବର ଦେଇଛି, ଦେଖ ଶବ୍ଦଗୁଡ଼ିକୁ ବାକ୍ୟରେ ବ୍ୟବହାର କରେ। ଅଭିଳାଷ, ଅଭିଳାଷ ଲାଗେ ବାକ୍ୟ ଗଠନ କ'ଣ ହେବ, ନା ଲୋକମାନଙ୍କର ଅଭିଳାଷ କେବେ ବି ପୂର୍ଣ୍ଣ ହୁଏ ନାହିଁ। ଅଗ୍ରସର, ଲକ୍ଷ୍ୟ ପଥରେ ଅଗ୍ରସର ହେବା ଉଚିତ। ଅନୁସନ୍ଧାନ, ପୋଲିସ ଅନୁସନ୍ଧାନ କରି ଚୋରକୁ ଧରିଲେ। ଅଭିବାଦନ, ସେ ତାଙ୍କ ବନ୍ଧୁଙ୍କୁ ଅଭିବାଦନ ଜଣାଇଲେ। ଆଗ୍ରହ, ଜାପାନୀମାନଙ୍କର କାର୍ଯ୍ୟରେ ଆଗ୍ରହ ରହିଥାଏ। ତେଣୁ ଏଇଠି ମୁଁ ଏଇ ସବୁ ଲେଖିଛି ବାକ୍ୟ ଘଟଣ, ତୁମମାନଙ୍କୁ ଯାହା ବି ଆସିବ ତୁମେ ଲେଖିପାରିବ ବାକ୍ୟ ଘଟଣ, ଯିଏ ଯାହା ଲେଖିଲେ ଚଳିବ। 11 ନମ୍ବର ଦେଇଛି, ଦେଖ ତଳ ଦିଆଯାଇଥିବା ବାକ୍ୟଗୁଡ଼ିକୁ ପଢ଼ି ପ୍ରତି ବାକ୍ୟ ପାଇଁ ପ୍ରଶ୍ନ ତିଆରି କରିବା। ଟୋକିଓର ରାସ୍ତାଘାଟ ପୁରା ଚକ୍ଚକ୍ ଦିଶୁଥାଏ, ତେଣୁ ତାର କ୍ୱେଶ୍ଚିନ୍ କଲେ କ'ଣ ହେବ, ନା ଟୋକିଓର ରାସ୍ତାଘାଟ କିଭଳି ଦିଶୁଥାଏ ହେବ, କେଉଁଠିକାର ରାସ୍ତାଘାଟ ପୁରା ଚକ୍ଚକ୍ ଦିଶୁଥାଏ, ଇଏ ବି ହେଇପାରିବ। ତେଣୁ ଏମିତି ତୁମେ 2ଟା କ୍ୱେଶ୍ଚିନ୍ ହେ
ଆମେ କରିପାରିବା, ଆହୁରି ମଧ୍ୟ କ୍ୱେଶ୍ଚିନ୍ ହେବ। ଖ ଦେଇଛି ଦେଖ, ଜାପାନର ରାସ୍ତାର ଛକମାନଙ୍କର ଯାନବାହନ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ଲାଇଟ୍ର ସଂକେତ ଯଥେଷ୍ଟ। ତାହେଲେ କ୍ୱେଶ୍ଚିନ୍ କଲେ, ଜାପାନର ଟ୍ରାଫିକ୍ ବ୍ୟବସ୍ଥା କିପରି ନିୟନ୍ତ୍ରିତ ହୁଏ? ଆଉ ଗୋଟେ ପ୍ରଶ୍ନ ମଧ୍ୟ ହୋଇପାରିବ, ଟ୍ରାଫିକ୍ ଲାଇଟ୍ ସଂକେତ କି ଉପକାର କରେ? କହ ଦେଇଛି, ଗ୍ରାହକ ଜାପାନୀ ୟେନ୍ ପକାଇବା ମାତ୍ରେ ଭିତରେ ଏକ ନାଲି ରଙ୍ଗର ଆଲୋକ ଜଳି ଉଠେ। ତେଣୁ କ୍ୱେଶ୍ଚିନ୍ କ'ଣ ହେବ ନା, ନାଲି ରଙ୍ଗର ଆଲୋକ କେତେବେଳେ ଜଳି ଉଠେ, ୟେନ୍ ପକାଇବା ମାତ୍ରେ ଭିତରେ କେଉଁ ରଙ୍ଗର ଆଲୋକ ଜଳି ଉଠେ, ଏଭଳି ଦୁଇଟି କ୍ୱେଶ୍ଚିନ୍ ହୋଇପାରିବ। ତାପରେ କହ ଦେଇଛି, ଦୈନନ୍ଦିନ ଜୀବନରେ ଆବର୍ଜନାର ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି। ତା କ୍ୱେଶ୍ଚିନ୍ କଲେ, ଜାପାନୀମାନେ କାହିଁକି ସତର୍କତା ଅବଲମ୍ବନ କରନ୍ତି? ଦେଖ, ପ୍ରଶ୍ନ ଲେଖିସାରିଲା ପରେ ଲାଷ୍ଟକୁ ପ୍ରଶ୍ନବାଚକ ଚିହ୍ନ ଦେବା ଭୁଲିବ ନା, ପ୍ରଶ୍ନବାଚକ ଚିହ୍ନ ଦେଲେ ହିଁ ତୁମର ପ୍ରଶ୍ନଟା କମ୍ପ୍ଲିଟ୍ ହେବ, ନହେଲେ ଇନକମ୍ପ୍ଲିଟ୍ ରହିବ। ଦୈନନ୍ଦିନ ଜୀବନରେ କ'ଣ କମାଇବା ପାଇଁ ଜାପାନୀମାନେ ସର୍ବଦା ସତର୍କତା ଅବଲମ୍ବନ କରନ୍ତି? ତେଣୁ ଏଭଳି ଦୁଇଟି କ୍ୱେଶ୍ଚିନ୍ ହୋଇପାରିବ। ମୁଁ ଦେଇଛି, ଜାପାନୀ ଛାତ୍ରମାନେ ଗଣିତ ବିଜ୍ଞାନରେ କିନ୍ତୁ ପଛୁଆ ନୁହନ୍ତି। ତାହେଲେ ପୁଣି କ୍ୱେଶ୍ଚିନ୍ ହେବ, ଜାପାନୀ ଛାତ୍ରମାନେ କେଉଁଥିରେ ପଛୁଆ ନୁହନ୍ତି? ଆଉ ଗୋଟେ ହେଇପାରିବ, ଗଣିତ ବିଜ୍ଞାନରେ କେଉଁ ଛାତ୍ରମାନେ ପଛୁଆ ନୁହନ୍ତି? ଯାହା ଦେଇଛି, ଜାପାନରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ। ପ୍ରଶ୍ନ ହେଲେ, ମାତୃଭାଷାକୁ କେଉଁଠାରେ ଅଧିକ ଗୁରୁତ୍ୱ ଦିଆଯାଏ? ତାପରେ ଆଉ ହେବ କ'ଣ, ଆଉ ଗୋଟେ କ୍ୱେଶ୍ଚିନ୍, ଜାପାନରେ କେଉଁ ଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ? ତେଣୁ ଏହିଭଳି ଭାବରେ ଆମେ ଆଉ ସବୁ କ୍ୱେଶ୍ଚିନ୍ କରିପାରିବା। ତେଣୁ ଆଜି ତ ଆମର ଏଇ ବିଷୟଟି ସରିଯାଇଛି, ଆମେ ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ଥ୍ୟାଙ୍କ ୟୁ, ବାଏ ବାଏ, କିପ୍ ୱାଚିଂ।